ଆମେ ଆପଣମାନଙ୍କୁ ଜଣେଇବୁ, ଘରେ ଯଦି ମାଟି କଳସ ଅଛି ତ କରନ୍ତୁ ନାହିଁ ଗୋଟିଏ ଭୁଲ, ଘରକୁ ଆସିଥାଏ ଦୁଃଖ। ମାଟିର କଳସରେ ପାଣି ପିଉଥିବା ଲୋକ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣଙ୍କ ଘରେ ମାଟି କଳସ ଅଛି ତ ଜୀବନରେ ଏହି ଭୁଲ କେବେ ବି କରନ୍ତୁ ନାହିଁ। ଏମିତି ଘର ବର୍ବାଦ ହେବାକୁ ଡେରି ଲାଗେ ନାହିଁ। ଯଦି ଆପଣ ବି ପିଉଛନ୍ତି ମାଟି କଳସରେ ପାଣି ତ ହୋଇଯାଆନ୍ତୁ ସତର୍କ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିକାଲି ଲୋକେ ଫ୍ରିଜ୍ ପାଣି ଅଧିକ ପିଉଛନ୍ତି, କିନ୍ତୁ ଏବେ ବି ବହୁତ ଲୋକ ମାଟି କଳସରେ ପାଣି ପିଇବାକୁ ଅଧିକ ଠିକ୍ ମାନୁଛନ୍ତି। ତାଙ୍କର ଚିନ୍ତା ଅନୁସାରେ ଫ୍ରିଜ୍ ପାଣି ପାଖରୁ ମାଟି କଳସର ପାଣି ସ୍ୱାସ୍ଥ୍ୟ ପାଇଁ ଅଧିକ ଭଲ ଅଟେ। ଏହା ସହିତ ମାଟି କଳସର ପାଣିରେ ଅଲଗା ସ୍ୱାଦ ରହିଛି। ଏବେ ବି ଅନେକ ଲୋକଙ୍କ ଘରେ ଗରମ ଦିନରେ ମାଟି କଳସ ରଖୁଛନ୍ତି। ମାଟିର କଳସରେ ପାଣି ପିଇବା ବି ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଏହା ସହିତ ମାଟିର କଳସ ବାସ୍ତୁ ଦୃଷ୍ଟିରୁ ବହୁତ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁସାରେ ମାଟିର କଳସରେ ଭର୍ତ୍ତି ପାଣି ଦେଖିବା ବି ଶୁଭ ମନାଯାଏ। ଯଦି ଆପଣ କୌଣସି ଜରୁରୀ କାମରେ ଯାଉଛନ୍ତି ତ ରାସ୍ତାରେ ଯଦି ଆପଣଙ୍କୁ ପାଣି ଭର୍ତ୍ତି ମାଟିର କଳସର ଦର୍ଶନ ହୋଇଯାଏ, ତେବେ ଏହାକୁ ବହୁତ ଭଲ ବୋଲି ମନାଯାଏ ଆଉ କୁହାଯାଏ କି ସେହି କାମ ନିଶ୍ଚୟ ପୁରା ହୋଇଥାଏ। ବାସ୍ତୁଶାସ୍ତ୍ରରେ ବି ମାଟିର କଳସକୁ ଧନ ସମ୍ପତ୍ତି ସହିତ ଜଡ଼ିତ କରାଯାଇଛି। ଯଦି ମାଟି କଳସକୁ ଘରେ ଠିକ୍ ଦିଗରେ ଏବଂ ଠିକ୍ ଭାବରେ ରଖାଯାଇଥାଏ ତ ଘରେ ସର୍ବଦା ଖୁସି ବନି ରହିଥାଏ। ଘରର ଲୋକଙ୍କର ଉନ୍ନତିର ବୃଦ୍ଧି ହୋଇଥାଏ ଏବଂ ତାଙ୍କର ଆୟ ବଢ଼ିଥାଏ। ମାଟିର କଳସ ଜାଗାରେ ମାଟିର ଛୋଟ କଳସୀ ବି ରଖାଯାଇଥାଏ। ଗରମ ଦିନରେ ମାଟିର କଳସର ପାଣି ଯେତିକି ଥଣ୍ଡା ଏବଂ ଶାନ୍ତିଦାୟକ ହୋଇଥାଏ, ବାସ୍ତୁ ଅନୁସାରେ ବି ସେତିକି ଲାଭକାରୀ ହୋଇଥାଏ। ଏହାର ତାପମାତ୍ରା ଅଳ୍ପ ହିଁ କମ୍ ହୋଇଥାଏ, ଯାହା ଥଣ୍ଡା ତ ଦେଇଥାଏ, ତା ସହିତ ପାଚକ ତନ୍ତ୍ରକୁ ମଜବୁତ କରିବା ପାଇଁ ସାହାଯ୍ୟ କରିଥାଏ। ଏବଂ ମାଟିର କଳସରେ ପାଣି ପିଇବା ଦ୍ୱାରା ଥଣ୍ଡା, କାଶ, ଜ୍ୱର ଆଦି ହୋଇନଥାଏ। ସେମିତିରେ ବାସ୍ତୁ ଅନୁସାରେ ଘରେ ମାଟିର କଳସ କିମ୍ବା ଛୋଟ କଳସ ନିଶ୍ଚୟ ରଖିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଘରକୁ ଖୁସି ଆସିବ ଏବଂ ଆପଣଙ୍କର ଅନେକ ସଙ୍କଟ ଦୂର ହୋଇଯିବ। ଏହା ବି ମାନ୍ୟତା ରହିଛି ଯେ ଯଦି ଘରେ ମାଟି କଳସ ଥାଏ ତ ବହୁତ ସମସ୍ୟା ଆପଣଙ୍କର ଆପେ ଆପେ ସମାପ୍ତ ହୋଇଯାଇଥାଏ। ଏବେ ବି ଦେଖୁଥିବେ, ଗାଁର ଲୋକେ ପାଣି ରଖିବା ପାଇଁ ମାଟି କଳସ ବ୍ୟବହାର କରୁଛନ୍ତି। କୁହାଯାଏ କି ପାଣି ଭର୍ତ୍ତି ମାଟି କଳସ ଘରେ ରଖିଲେ ଧନର ଅଭାବ କେବେ ବି ହୋଇନଥାଏ। ଯଦି ଘରେ ମାଟି କଳସ ଥାଏ, ଏହି ଗୋଟିଏ ଭୁଲ କେବେ ବି କରିବା ଉଚିତ ନୁହେଁ, ନଚେତ୍ ଘରକୁ ଆସିଥାଏ ବର୍ବାଦୀ। ଏହା ସହିତ ମାଟି କଳସକୁ ଘରେ ରଖୁଛନ୍ତି ତ କିଛି କଥା ନିଶ୍ଚୟ ଜାଣିନେବା ଉଚିତ। ଏହି ବାସ୍ତୁ ନିୟମ ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରିବ। ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ଯଦି କୌଣସି କାରଣରୁ ମାଟି କଳସ ନ ମିଳେ ତ ମାଟିର ଛୋଟ କଳସୀ ବି ଘରେ ରଖିବା ଲାଭଦାୟକ ହୋଇଥାଏ। କିନ୍ତୁ ଧ୍ୟାନ ରଖିବେ, ଏଥିରେ ସବୁବେଳେ ପାଣି ଭର୍ତ୍ତି କରି ରଖିବା ଉଚିତ। ମାଟିର କଳସରେ କେବେ ବି ପାଣି ଶେଷ ହେବାକୁ ଦିଅନ୍ତୁ ନାହିଁ। ଏଥିରେ ପାଣି କମିଗଲେ ତୁରନ୍ତ ଭରି ଦିଅନ୍ତୁ। ପାଣି ଏବଂ ଧନକୁ ସମାନ ବୋଲି ମାନାଯାଏ। ଜୟ ହୋ ଆନନ୍ଦ। ଆପଣଙ୍କର କିଛି ପରିବର୍ତ୍ତନ ହେଇଛି? ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା। ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ। ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।